ଆସୁଛି ବଡ଼ ଝଡ଼ ବର୍ଷା 10 ପର୍ଯ୍ୟନ୍ତ ଲଗାତାର ଛେଚିବ 12 ଜିଲ୍ଲା ପାଇଁ ଆଲର୍ଟ ଜାରି ଏବଂ କେଉଁ ଜିଲ୍ଲାରେ ଛେଚିବ କେଉଁ ଜିଲ୍ଲାକୁ ମିଳିଛି ଆଲର୍ଟ ସେ ନେଇ ସମ୍ପୂର୍ଣ୍ଣ ଖବର ଜାଣିବା। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେତେବେଳେ ବି ପାଣିପାଗର ସଠିକ୍ ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ତାତି କମାଇଲା କାଳବୈଶାଖୀ, 4ରୁ 6 ଡିଗ୍ରୀ କମିଲା ତାପମାତ୍ରା। ସେପଟେ ପାଣିପାଗ କେନ୍ଦ୍ରର ସୂଚନା ଆସନ୍ତାକାଲି ଯାଏଁ ହେବ ବର୍ଷା। ଆଜି 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଖରା ତାତି କମାଇଲା କାଳବୈଶାଖୀ, ବର୍ଷା ସାଙ୍ଗକୁ ପବନ ଯୋଗୁଁ ତାପମାତ୍ରା ହ୍ରାସ ପାଇଛି। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ କମିଛି। କଟକ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ପାରଦ 40 ଡିଗ୍ରୀ ତଳକୁ ହ୍ରାସ ପାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସହ ପବନ ଲାଗି ରହିବ। ଆଜି ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା ହେବ। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର।